କରୁଛି ଶିକ୍ଷା ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ବିଷୟ ଆଲୋଚନା କରିବା ଯେ ଯେଉଁମାନଙ୍କର +3 4th ସେମିଷ୍ଟାରରେ ତୁମର ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ ରହୁଛି, ତ ସେଇ ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟର ଯେଉଁ ଆଗାମୀ ପରୀକ୍ଷା ସେମିଷ୍ଟାର ଅଛି 4th ସେମିଷ୍ଟାର, ତୁମର ଏଇଟା ହେଉଛି SEC 2 ଅର୍ଥାତ୍ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସଟା ତୁମର ପାଖାପାଖି କମ୍ପଲସରିରେ ଯାଉଛି, ଯେଉଁମାନେ ଏକ ରଖିଛନ୍ତି କିମ୍ବା ମାନେ ଅର୍ରେ ଅନ୍ୟ କିଛି ରଖିଥିବେ। ତ ଯେଉଁମାନଙ୍କର ବି ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ ଅଛି +3 4th ସେମିଷ୍ଟାର ପାଇଁ ସେକେଣ୍ଡ ଇୟର୍ ପିଲାଙ୍କର, +3 2nd ଇୟର୍ 4th ସେମିଷ୍ଟାର ପିଲାଙ୍କର, ତ ଆଜି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଉଛି ତୁମମାନଙ୍କୁ, ତୁମମାନେ ଘରେ ବସି ପ୍ରାକ୍ଟିସ୍ କର। ଯେଉଁ ସେମିଷ୍ଟାର ଅଛି ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟର, ତ ନିହାତି ଭାବେ ସିଓର ସିଓର ସେଥିରେ ଆସିବାର ବହୁତ ଚାନ୍ସ ଅଛି। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବେ ନଜର ପକାଇ ସମସ୍ତେ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥାନ୍ତୁ, ହେଲା। ତ ଆଉ ଥରେ ମୁଁ ବିଷୟ କହିଦେଉଛି କ'ଣ ଅଛି ନା, +3 2nd ଇୟର୍ର 4th ସେମିଷ୍ଟାର ତୁମର SEC 2 ହେଲା ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ। ତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଜି ଆମେ ଏ ସେସନ୍ରେ ଡିସ୍କସନ୍ କରିବା, ତ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ 1 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ତୁମର ଅଛି, ହ୍ୱାଟ୍ ଇଜ୍ ବିଜନେସ୍ ଅର୍ଗାନାଇଜେସନ୍। ବିଜନେସ୍ ଅର୍ଗାନାଇଜେସନ୍ କହିଲେ କ'ଣ ବୁଝ, ଆଉ ଡିସ୍କ୍ରାଇବ୍ ଡିଫରେଣ୍ଟ ଫର୍ମସ୍ ଅଫ୍ ବିଜନେସ୍ ଅର୍ଗାନାଇଜେସନ୍। ଆଉ ବିଜନେସ୍ ଅର୍ଗାନାଇଜେସନ୍ର ଯେଉଁ ଡିଫରେଣ୍ଟ ଫର୍ମ ଗୁଡ଼ିକ ଅଛି ସେଗୁଡ଼ାକୁ ଆଲୋଚନା କରିବାକୁ ପ୍ରଶ୍ନ ମାଧ୍ୟମରେ କୁହାଯାଇଛି। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ହ୍ୱାଟ୍ ଆର୍ ଦ ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ଅଫ୍ ଅଫିସ୍ ଷ୍ଟାଫ୍। ତ ଅଫିସ୍ରେ ଯେଉଁମାନେ ଷ୍ଟାଫ୍ ମାନେ କାମ କରନ୍ତି ସେମାନଙ୍କର ଡ୍ୟୁଟି ଆଉ ରେସ୍ପନ୍ସ ବିଷୟରେ ମଧ୍ୟ ଡେସ୍କ୍ରାଇବ୍ କରିବା ପାଇଁ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ଅନ୍ୟ ଏକ ଲଙ୍ଗ୍ କ୍ୱେଶ୍ଚିନ୍। ଦେଖନ୍ତୁ ତାପରେ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ ଅଛି, ଡେସ୍କ୍ରାଇବ୍ ଦ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିଲିଂ ସିଷ୍ଟମ୍। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିଲିଂ ଯେଉଁଟା ଅଛି ସେଇଟା ଡିଫରେଣ୍ଟ ଟାଇପ୍ସ ଅଫ୍ ଫିଲିଂ ସିଷ୍ଟମ୍ ବିଷୟରେ ବର୍ଣ୍ଣନା କରିବାକୁ 3 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି। ତ 4 ନମ୍ବର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ତୁମର ଡେସ୍କ୍ରାଇବ୍ ହାଓ ଇନକମିଂ ଆଣ୍ଡ ଆଉଟ୍ ଗୋଇଂ ମେଲ୍ସ ଆର୍ ହ୍ୟାଣ୍ଡେଲ୍ଡ। ତ କିପରି ଇନକମିଂ ଆଉ ଆଉଟ୍ ଗୋଇଂ ମେଲ୍ସକୁ ହ୍ୟାଣ୍ଡେଲ୍ କରାଯାଏ, ମ୍ୟାନେଜ୍ କରାଯାଏ, ତ ସେଟା ହେଉଛି ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। 5 ନମ୍ବର ଦେଖ କ୍ୱେଶ୍ଚିନ୍ ପିଲାମାନେ, ଏକ୍ସପ୍ଲେନ୍ ଦ ଷ୍ଟେପ୍ସ ଇନ୍ ରାଇଟିଂ ୱାର୍କ ପ୍ଲେସ୍ ଡକୁମେଣ୍ଟ। ତ ୱାର୍କ ପ୍ଲେସ୍ ଡକୁମେଣ୍ଟ ଲେଖିବାର ଷ୍ଟେପ୍ସ ଗୁଡ଼ିକୁ କ'ଣ କରିବ, ଏକ୍ସପ୍ଲେନ୍ କରିବ ବା ବର୍ଣ୍ଣନା କରିବ। 6 ନମ୍ବର କ୍ୱେଶ୍ଚିନ୍ ସେହିପରି କ'ଣ ଅଛି ନା, ଏକ୍ସପ୍ଲେନ୍ ଦ ଷ୍ଟେପ୍ସ ଇନ୍ ରାଇଟିଂ ୱାର୍କ ପ୍ଲେସ୍ ଡକୁମେଣ୍ଟ। ତ ଏଇଟା ତୁମର ଡବଲ୍ ହେଇଯାଇଛି ଗୋଟେ କ୍ୱେଶ୍ଚିନ୍, ତ ୱାର୍କ ପ୍ଲେସ୍ ଡକୁମେଣ୍ଟ ଯେଉଁଟା ଡବଲ୍ ହେଇଯାଇଛି, ତ ସେଇ ଗୋଟେ କ୍ୱେଶ୍ଚିନ୍ ସେଟାକୁ 2 ଥର ରିପିଟେଡ୍ ହେଇଯାଇଛି। ତ ଏ କ୍ୱେଶ୍ଚିନ୍ଟି ଭଲ ଭାବରେ ପ୍ରାକ୍ଟିସ୍ କରିବ, ନେକ୍ସଟ କ୍ୱେଶ୍ଚିନ୍। ତାପରେ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ତୁମର ଅଛି, ହ୍ୱାଟ୍ ଆର୍ ଦ ସ୍କିଲ୍ସ ଅଫ୍ ଦି ସୁପରଭାଇଜର୍ ଆଣ୍ଡ ହାଉ ଟୁ ଆକ୍ୱାର୍ ଦେମ୍। ତ ହ୍ୱାଟ୍ ଆର୍ ଦ ସ୍କିଲ୍ସ ଅଫ୍ ଦି ସୁପରଭାଇଜର୍, ସୁପରଭାଇଜର୍ଙ୍କର ସ୍କିଲ୍ସ କ'ଣ ରହିବା ଦରକାର ବା କ'ଣ କେଉଁଗୁଡ଼ାକ ଅଟେ, ଆଣ୍ଡ ହାଉ ଟୁ ଆକ୍ୱାର୍ ଦେମ୍, ସେଗୁଡ଼ିକୁ କିମତି ବା କିପରି ତାକୁ ଆକ୍ୱାର୍ କରାଯିବ, ଅର୍ଜିତ କରାଯିବ। 8 ନମ୍ବର କ୍ୱେଶ୍ଚିନ୍, ହ୍ୱାଟ୍ ଆର୍ ଦ ବ୍ୟାରେଜ୍ ଇନ୍ କମ୍ୟୁନିକେସନ୍। ତ କମ୍ୟୁନିକେସନ୍ର ଯେଉଁ ପ୍ରତିବନ୍ଧକ ଅଛି ସେଗୁଡ଼ିକ କ'ଣ, ହ୍ୱାଟ୍ ଆର୍ ଦ ବ୍ୟାରେଜ୍ ଇନ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ ବା ଯୋଗାଯୋଗର ଯେଉଁ ବ୍ୟାରେଜ୍ ଅଛି ସେଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, ଏକ୍ସପ୍ଲେନ୍ ଦ କ୍ୱାଲିଟିଜ୍ ଅଫ୍ ଏ ଗୁଡ୍ ଲିଡର୍। ତ ଗୁଡ୍ ଲିଡର୍ ହେବାକୁ ହେଲେ ହେଲା, ଗୁଡ୍ ଲିଡର୍ ପାଖରେ କେଉଁ କେଉଁ କ୍ୱାଲିଟିଜ୍ ରହିବା ଦରକାର, ସେ କ୍ୱାଲିଟି ଗୁଡ଼ିକୁ ନ୍ୟାରେସନ୍ କରିବ, ଏକ୍ସପ୍ଲେନ୍ସ କରିବ, ସେଟା ହେଲା ତୁମର 9 ନମ୍ବର କ୍ୱେଶ୍ଚିନ୍। ଆଉ 10 ନମ୍ବର ଦେଖ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଡିସ୍କସ୍ ଦ ରିଲେସନ୍ସିପ୍ ବିଟୁଇନ୍ ଲିଡରସିପ୍ ଆଣ୍ଡ ମୋଟିଭେସନ୍। ଆଉ ଲିଡରସିପ୍ ମୋଟିଭେସନ୍ ଭିତରେ କ'ଣ ଅଛି ତୁମର ରିଲେସନ୍ସିପ୍, ତ ତାକୁ ନ୍ୟାରେସନ୍ କରିବା ପାଇଁ କୁହାଯାଇଛି। ତ ଏ ଥିଲା ସର୍ବମୋଟ 10ଟି କ୍ୱେଶ୍ଚିନ୍, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ରିପିଟେଡ୍ ହେଇଥିଲା, ତ ଆଉ 9ଟି କ୍ୱେଶ୍ଚିନ୍ ରହିଲା। ଏ 9ଟି କ୍ୱେଶ୍ଚିନ୍ ମୁଖ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଆକୁ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିଯାଆନ୍ତୁ। ମୁଁ ଆଶା କରୁଛି ସବୁଗୁଡ଼ାକ ଲଙ୍ଗ୍ କ୍ୱେଶ୍ଚିନ୍ ଆସିଯାଉ, ତାପରେ ସର୍ଟ କ୍ୱେଶ୍ଚିନ୍ ଯାହା ରହିଲା ନିହାତି ଖୁବ୍ ଶୀଘ୍ର ମୁଁ ଭିଡ଼ିଓ କରି ଦେଇଦେବି। ଯେଉଁମାନେ ବି ଚ୍ୟାନେଲ୍କୁ ଦେଖୁଛନ୍ତି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସପୋର୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଉଥାନ୍ତୁ। ଧନ୍ୟବାଦ।